ମୋ ପୁଅ କ'ଣ କହୁଛି ଆପଣମାନେ ଶୁଣନ୍ତୁ। କ'ଣ କହୁଛୁ ବାବା? କିଏ ଖାଇବ? ମୁଁ କାହିଁ ଖାଇବି? ମୋ ପେଟ ପୁରି ଯାଇଛି। ମୋ ପେଟ ପୁରି ଯାଇଛି ମୁଁ ତାକୁ ସବୁବେଳେ କୁହେ, ଆଉ ଯେତେବେଳେ ଖାଏ ମୁଁ ତାକୁ ସବୁବେଳେ କୁହେ ତୁମ ପେଟ ପୁରିନି, ଆଉ ପେଟର ଭାତ ନାହିଁ, ଅଳପ ଖାଇଛ, ଆଉ ମୁଠେ ଖାଇଦିଅ। ଆଜି ମୋତେ ସେ କହୁଛି ଆଉ ଯେଉଁ ପକୁଡ଼ି ଖାଉଥିଲା ଏଠି, ଆଉ ମୋତେ କହିଲା ଆଉ ତୁମେ ଖାଅ। ମୁଁ କହିଲି ମୁଁ ଖାଇବିନି, ତୁମେ ଖାଇଦିଅ। ଅଧ ସେଠୁ ମୋତେ ସିଏ କହୁଛି ତୁମ ପେଟ ପୁରିନି ଆଉ ତୁମେ ଖାଅ। ଏ ହେଉଛି ମୋ ପୁଅ। କରିକି ଦେଖାଉଛି ଠିକ ଅଛି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆପଣମାନେ ଯଦି ଭିଡ଼ିଓଟି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କମେଣ୍ଟ କରିଦେବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ନା କ'ଣ? ଆରେ ଭୂତ ବାହାରିବ, ଭୂତ ବାହାରିବ। କାହାକୁ? ସେ ତମକୁ ଟେକି ନେଇଯିବ। ଗୁଇଠା କେତେବେଳେ ମାରିବ? ଟେକି ନେଇଯିବ। ହେଇଠୁ ଚୋର ଅଛନ୍ତି। କେମିତି ମାରିବ? କେମିତି ମାରିବ? ଗୁଳି ରଖିଛ? ସିଏ ତ ତମକୁ ଆସିବ ଉଠେଇ ଚାବୁଟି ଧନୁ ନେଇ ପଡ଼ିବ। ତମେ କ'ଣ କରିପାରିବ? ତମେ ଛୋଟିଆ ଛୁଆଟା, ଛୋଟ ଛୁଆଟା ନା? ଢୋ ଢୋ କଲେ କ'ଣ ହବ? ଦେଖୁଛ ମୋ ଉପରେ କେତେ ବୁଦ୍ଧି। ନା ମୁଁ ଢୋ ଢୋ କରିବି। ମାର୍ବଲଟା ଖାଲି ପକେଇକି ସବୁ କାଟିଦେବ, ହବନି? ହଉ, ଭାଙ୍ଗି ହେଉଛି ସେଟା। ଖଟ ଖଟ ଭାଙ୍ଗି ହେଉଛି ନା? ଆକୁ ଦରକାର ବା ଗୋଟେ ଭଲ ମେସିନ୍ ଭଳିଆ, ତାକୁ ଇଏ କରିଦେଲେ ସେ କ'ଣ କି କରିଥାନ୍ତି। ଆନା କି କନି ବାବା? ଆନା କ'ଣ କନି? ନା ନା ଏଇ ଆଳୁ ନା କୁଚି କ'ଣ? କିଏ କହିଲା ବାବା? ପାପା କହିଲେ କୁଚି କଳଙ୍ଗ ଆଳୁ। ଇଏ ଆମ ଓଡ଼ିଶାର ଅଛି ନା ଏଗୁଡ଼ା? ଏଇଠି ଯା ହଉଛି ଏଇଟା ଏଇଥିରୁ ପାଖକୁ ତିଆରି ହେଉଛି କି କନି? ସୁଜି ଶାଗୁ ଶାଗୁ। ଏକୁ କ'ଣ କରୁଛନ୍ତି? ତାକୁ ଘାଣ୍ଟି ଦେଉଛନ୍ତି ପକେଇକି। ଏଗୁଡ଼ା ସବୁ ମାଟି ବାଲୁ ବାଲୁ ହେଇଥିବ, ଏଗୁଡ଼ା ଚକୁଥିବେ। ସେ ମାଟିଟା ହେଉଛି ତାକୁ ଯେଉଁ ଖୋଳିଥିବେ ଟ୍ରାକ୍ଟର କି କୋଉଥିରେ ଖୋଳିଥିବେ, ଏଗୁଡ଼ା ଭାଙ୍ଗି ଥିବ, ଏକଦମ ବାଲୁ ବାଲୁ ହେଇଥିବ ସେ ମାଟିର। ସେ ଭଲ ମାଟି, ନାଲିଆ ମାଟିର। ନେଇକି ସେ ମାଟି ଗୁଡ଼ା ନେଇକି ଅଲଗା ଜାଗାରେ ପକେଇବେ। ସେଠୁ ସେ ପାଣି ତାକୁ ଭଲ ତାକୁ ଫାଟେଇକି ସେ ପାଣି କାଢ଼ିବେ ସେପଟକୁ। ପାଣି କାଢ଼ିକି ଫେର ହେଉଛି ଅଲଗା ଆଡ଼େ କାଢ଼ିବେ। ତାକୁ ଫେର ଦିନ ସାରା ଖରାର ବୁଲିବ, ଛାତ ଭଳିଆ ସେ ଗୋଟେ ଫିଲ୍ଡ। ଆଉ ସନ୍ଧ୍ୟାବେଳକୁ ସେ ବସି ହେଇଥିବ ତଳେ, ସେ ପାଣି ପାସ୍ ହେଇଯିବ ତଳେ। କ୍ୟାମେରା ପଛ କ୍ୟାମେରା ଅଛି। ଏନା କିଅ ବାବା? ଏନା କ'ଣ? ତୁ ଏର କାଟିଦେଲେ ମୁଁ ହେଉଛି କରିଦିଏ। କୁଚି କଳଙ୍ଗ। ହାତ ଯଦି କଟିଲା ନହେଲେ କିଛି ନା ଏତିକି ରହିଲା। ପନିର କାଟିଦେଲେ ହବ। ତାପରେ ଛଣା ହବ। ତାପରେ ଆକୁ ଛଣା ହବ। କିଏ ଖାଇବ? ମୁଁ ଖାଇନି। ତମେ ଖାଇବ, ପାପା ଗୋଟେ ଖାଇବ, ସବୁ ଖାଇବ। ଖାଇଯିବ ହେଲା। ଆଉ ଏତିକି ରହିଲା। ଜଲ୍ଦି ଜଲ୍ଦି କର, ଟାଇମ୍ ହେଲାନି। ଜଲ୍ଦି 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 କର। କେତେବେଳେ ଯିବ? ହାତ ଉଠା ହେଇଗଲା। ସେ ଯେଉଁ ଆଳୁଟା ମୁଁ ତାକୁ ହଳଦୀ ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ଟିକେ ଖରାରେ ଶୁଖେଇ ଦେଇଥିଲି। ତାପରେ ଏବେ ଦେଖ ମୁଁ ତାକୁ ସବୁ ଛାଣିବି। ସେ ତେଲଟା ଗରମ ହେଇଗଲାଣି। ନେଇକି ଏବେ ପକେଇବା। ଦେଖନ୍ତୁ ପରିସ୍ଥିତି କ'ଣ ହେଉଛି। ଦେବେ ସୁନ୍ଦର ଦେଖାଯାଉଛି।
ତାକୁ ଆମେ କେତେ ଅଳ୍ପ ମୁଠେ 100 ଗ୍ରାମ କି 150 ଗ୍ରାମ ହେବ ଗୋଟେ 30 ଟଙ୍କା ନିଏ। 100 ଗ୍ରାମ ତ ହେବନି ପ୍ରାୟ ମୋତେ ଲାଗୁନି କାହିଁ ପକେଟରେ ଗୋଟେ ଥାଏ ମୁଠେ ଖଣ୍ଡେ ଏଇ ଆଳୁ 30 ଟଙ୍କା ନିଏ। ଦେଖନ୍ତୁ ଆଗରୁ 3ଟା ଛାଣିଛି ଏଠି ଛଣା ହେଇଛି କିଛିଟା ତାକୁ ଏବେ ଦେଖନ୍ତୁ କେତେ ତମେ ଖାଇବ ସେ ଖାଇବାରେ ବ୍ୟସ୍ତ ମୋ ପୁଅ ଟିକିଏ କଡ଼କଡ଼ି ହବା ପାଇଁ ତାକୁ ଇଏ କରୁଛି ସେ ହେଇଗଲାଣି ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆଉ ଛାଣିବା ପରେ ଛାଣିବା ଆଉ ତାକୁ ସବୁ ମୁଁ ଛାଣି ଦେଉଛି। ଗରମ ତମେ ଏବେ ଛାଣିକି ରଖିନି ତମେ ଗରମ ଗରମ ଖାଇବ ଥଣ୍ଡା ହେଇଯାଉ ଖାଇବ। ଦେଖନ୍ତୁ ଏର ଆମେ ସେଟାକୁ ଖାଉଥିଲୁ କେମିତି ଆଉ ନିଜେ ଛାଣିକି ଆଜି ଖିଆ ହବ। ଦେଖନ୍ତୁ ଏବେ ଦେଖ ଗରମ ହେଇଛି ନା ତ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଲାଇକ୍ ସବସ୍କ୍ରାଇବ